ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଏବଂ 90 ଦଶକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ସିଦ୍ଧାନ୍ତ। ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ଓଡ଼ିଶାର ଦର୍ଶକଙ୍କ ମନରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ବନେଇ ପାରିଛନ୍ତି ସିଦ୍ଧାନ୍ତ। ସୁଟିଂ ସେଟ୍ରୁ ହିଁ ମାମା ମିଶ୍ରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅଙ୍କୁ 17 ବର୍ଷ ହେଇଥିବା ବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅଙ୍କୁ ହେଇଛି 15 ବର୍ଷ ଏବଂ ଆସୁଥିବା ଆଗାମୀ ଦିନରେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଗୋଟିଏ ଫିଲ୍ମରେ ଅଭିନୟ କରିବେ। ଏବଂ ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିଭଳି ଅଲିଉଡ଼ର ଟିକିନିକି ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆପଣମାନେ 90 ଦଶକ ଓଡ଼ିଆ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିଥିବେ। ଏହାପରେ 2003 ମସିହାରେ ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀକୁ ବିବାହ କରିଥିଲେ ଏବଂ ତାଙ୍କ ବିବାହ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥିଲା। ଏବଂ ଏହାପରେ ମାମା ମିଶ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ ଏବଂ ଏହାପରେ ତାଙ୍କର ଗୋଟିଏ ପୁଅ ଏବଂ ଝିଅ ହୋଇଛନ୍ତି। ପୁଅଙ୍କ ନାଁ ସାଇ ସମର୍ଥ ରଖିଥିବା ବେଳେ ଝିଅଙ୍କ ନାଁ ସାଇ ସିଦ୍ଧି ରଖିଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ପାଠପଢ଼ା ଉପରେ ସେ ବ୍ୟସ୍ତ ରହିଛନ୍ତି। ସେ ବଡ଼ ହେଲା ପରେ ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିବେ ବୋଲି ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ। ଆପଣଙ୍କୁ ଏହିଭଳି ଟିକିନିକି ଇନଫର୍ମେସନ୍ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ ଦବେଇ ଦିଅନ୍ତୁ।